ଯେଉଁମାନେ ପ୍ରଥମ ଥର ମୋ କାହାଣୀ ଶୁଣୁଛନ୍ତି ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଯାହା କହୁଛି ତାହା ପ୍ରାୟ 35 ବର୍ଷ ତଳର କାହାଣୀ। ଆମ ଛୋଟବେଳର କାହାଣୀ, ଆମେ ୟୁପି ସ୍କୁଲରେ ପାଠ ପଢ଼ୁଥିବା ବେଳର କାହାଣୀ। ଆଜିର କାହାଣୀର ନାମ ହେଉଛି ପୁଟୁସ୍ ଫୁଲ ଖିଆ। ଆମ ସାଙ୍ଗମାନଙ୍କ ଭିତରେ ସିନୁଟା ଆମର ବହୁତ ସାହସୀ ଥିଲା। କୁଆଡ଼େ କୁଆଡ଼େ ପଶିଯିବ, ମୁଁ ମନା କରୁଥିବି କହିବ ରହମ। ଆମ ସ୍କୁଲରେ ପଢ଼ିବା ବେଳକୁ ପୁରୁଣା ବିଲ୍ଡିଂରେ ଆମେ ସବୁ ବସୁଥିଲୁ। ନୂଆ ବିଲ୍ଡିଂ ବନା ଚାଲିଥିଲା। ପୁରୁଣା ବିଲ୍ଡିଂ ପଛରେ ବହୁତ ଗଛ ଥିଲା, ବିଭିନ୍ନ ପ୍ରକାର ଗଛ ଥିଲା। ବହୁତ ଗୁଡ଼ାଏ ଗଛକୁ ତ ଆମେ ଚିହ୍ନିନୁ, ଛୋଟ ଥିଲୁ, ଆମେ ଜାଣିନୁ। ସେଥିରେ କିଛି ପୁଟୁସ୍ ଗଛ ବି ଥିଲା। ତା'ର ଛୋଟ ଛୋଟ ଫୁଲ ପେନ୍ଥାରେ ହୋଇଥାଏ। ବିଭିନ୍ନ କଲର୍ର ଫୁଲ ଥାଏ, ପିଙ୍କ, ରାନୀ, ୟେଲୋ, ଅଫ୍ ହ୍ୱାଇଟ୍, ଅରେଞ୍ଜ, ଏମିତି ବିଭିନ୍ନ ରଙ୍ଗର ଫୁଲ ହୋଇଥାଏ। ଆଉ ଗୋଟିଏ ପେନ୍ଥାରେ 2-3 ପ୍ରକାର ରଙ୍ଗର ଫୁଲ ଥାଏ। ଆମ ସାଙ୍ଗ ସିନୁ ଆମକୁ ପୁଟୁସ୍ ଫୁଲ ଖୁଆଇବା ଶିଖାଇଲା। ଆମକୁ ସେ ପୁଟୁସ୍ ଗଛ ପାଖକୁ ନେଇଯାଇ କହିବ, ଏ ଫୁଲ ଛିଣ୍ଡାଇକି ତା'ର ପଛପଟକୁ ଶୋଷିଦେବ, କେମିତିଆ ଦେଖିବ, କେମିତିଆ ମିଠା ଲାଗୁଛି। ଆମେ ବି ସେମିତି କରୁଥିଲୁ। ଫୁଲ ଆଣି ତାକୁ ଛିଣ୍ଡେଇ ଦେଇକି ତା ପଛପଟକୁ ଶୋଷୁଥିଲୁ। ସିଏ ବି ମିଠା ମିଠା ଲାଗୁଥିଲା। ପୁଟୁସ୍ର ଫଳ ବି ଥିଲା। ଫଳ କ'ଣ କହିବି, କୋଳି, ଗୋଲମରିଚଠୁ ବି ଛୋଟ ଥିବ, ସିଏ ବି ପେନ୍ଥାରେ ହେଉଥିଲା। ଆଉ ସିଏ ଯେତେବେଳେ କଞ୍ଚା ଥିଲା ଗ୍ରୀନ୍ କଲର୍ ଦେଖାଯାଏ, ଆଉ ପାଚିଗଲେ ବ୍ଲାକ୍ କଲର୍ ହୋଇଯାଏ। ତାକୁ ବି ସେ ପୁଟୁସ୍ କୋଳିକୁ ବି ଆମେ ସେତେବେଳେ ଖାଇଦେଉଥିଲୁ। ଫୁଲ ତ ମାନେ ଶୋଷୁଥିଲୁ, ମିଠା ଲାଗୁଥିଲା ଟିକେ ଟିକେ। ଆଉ ସେ ତା'ର ଫଳଟାକୁ ମାନେ ମଞ୍ଜିକି ବି ଖାଇଦେଉଥିଲୁ। କିନ୍ତୁ ଏବେ ମୁଁ ଗୁଗୁଲରେ ସର୍ଚ୍ଚ କରି ଜାଣିବାକୁ ପାଇଲି ଯେ ତା ମଞ୍ଜି ବିଷାକ୍ତ ହୋଇଥାଏ, ଖାଇବା କଥା ନୁହେଁ। ଛୋଟବେଳେ ଏସବୁ କିଏ ଜାଣୁଛି? ଆଉ ଆମେ ଯେଉଁ ଏସବୁ କରୁଥିଲୁ ଘରେ, ଆମର କିଏ ଜାଣୁଥିଲା? ଆମେ ଯାହା ମାଙ୍କଡ଼ାମି କରୁଥିଲୁ। ଆଉ ଆମରି ଭଳିଆ ଆମେ ତ ସାଙ୍ଗମାନେ ବହୁତ ସେ ପୁଟୁସ୍ ଫୁଲ ଚୁଚୁମିଚୁ। ଆଉ କେତେଜଣ ଏମିତି ଆମରି ଭଳିଆ ପୁଟୁସ୍ ଫୁଲ ଖାଇଛନ୍ତି ମୋତେ କମେଣ୍ଟ କରି